2019 ର ଇଲେକ୍ସନ୍ ସମୟ ଥିଲା, ଆଉ ସେଇ ସମୟରେ ମୁଁ ବି ଗୋଟେ ଦାବିଦାର ଥିଲି। ଯଦି ସେଇ ସମୟ ତ ମୁଁ ନିଜେ ବିଜେଡ଼ିରେ ଥିଲି, ସରକାର ସେଇ ସମୟରେ ଦେଲେ ନାହିଁ, ତ ଏବେ କ'ଣ ଦାବି କରୁଛନ୍ତି? ଫାଷ୍ଟ ତାଙ୍କ ଭିତରେ ଲାଗୁ ହଉ, ତାପରେ ଆଉ କାହାକୁ କହିବେ। ଲାଗୁ କରିଥିଲେ ମୋତେ ତ ମିଳିଲା ନାହିଁ, ନିଜେ ତ କହିଲେ ମହିଳା 33% ତାଙ୍କର ସଂରକ୍ଷଣ କହିକି, କିନ୍ତୁ କୌଣସି ମହିଳାଙ୍କୁ ତ ସେମିତି ଦିଆଗଲା ନାହିଁ।